ହଁ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ପିଲାମାନେ ଅପେକ୍ଷା କରିଥିଲେ କେବେ ସରକାର ଘୋଷଣା କରିବେ ସ୍କୁଲକୁ ଖୋଲା ହେବ ଏବଂ ଆମେ ସ୍କୁଲକୁ ଆସିବୁ। ଆଜି ମଧ୍ୟ ଯଦିଓ ପ୍ରଥମ ଦିନ 8:30ରେ ଯେହେତୁ ସ୍କୁଲ ଆରମ୍ଭ ହେଉଛି ଟିକେ ପରସେଣ୍ଟେଜ୍ ମଧ୍ୟ ଆସିବା ଟିକେ କମ୍ ଅଛନ୍ତି, ବଟ୍ ଗ୍ରାଜୁଆଲି ନିଶ୍ଚିନ୍ତ ଭାବରେ ଆସିବେ। ମୂଳ କଥାଟା ମୋର ଦେଖିବା କଥା ଥିଲା ଏଇ ସ୍କୁଲରେ 210-215 ପିଲା ଏଠି 9th କ୍ଲାସ୍ରେ 242 ପିଲା, ତେଣୁକରି ମିନିମମ୍ ଆମ SOP ଅନୁସାରେ 8ଟି ଏଠି କ୍ଲାସ୍ ଆରେଞ୍ଜମେଣ୍ଟ କରୁଛି। ସେଇଟା ଥିଲା ମୋର ମୂଳ କଥା। ସରକାରଙ୍କ ଯେଉଁ SOP ଅଛି ତାକୁ କିପରି ଭାବରେ ଫଲୋ କରାହେଇଛି, କାହିଁକିନା ମୁଁ ବାରମ୍ବାର କହିଛି, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ, ତେଣୁ ସେଇଟା ହେଉଛି କଥା। ତେଣୁ ତାକୁ ଦେଖିବା ପାଇଁ ସେ ସମ୍ପର୍କରେ ଆସିଥିଲେ ଏବଂ ସଠିକ୍ ଆରେଞ୍ଜମେଣ୍ଟ ଏଠି କରାହେଇଛି। ସମସ୍ତ ପ୍ରକାର ଯାହା ଆରେଞ୍ଜମେଣ୍ଟ କରାଯିବା କଥା କରାହେଇଛି, SOPକୁ ଫଲୋ କରିଛି।